ଆକାଶର ସାଟେଲାଇଟ୍ ଯାତ୍ରାକୁ ପୁରିଲା ଗୋଟିଏ ବର୍ଷ। ବିକାଶର ଶେଷ ପାହାଚର ସାଥୀ ହେବାର ସଂକଳ୍ପକୁ ଗୋଟିଏ ବର୍ଷ। ସତ୍ୟର ସନ୍ଧାନରେ ଆଉ ସାଧାରଣ ଲୋକଙ୍କ ସାଥିରେ ରହିବାର ପ୍ରତିଶ୍ରୁତିକୁ ଆଗେଇ ନେଇଛି ଅର୍ଗସ। ପଞ୍ଚାୟତରାଜ ବିଭାଗରେ ମହାଦୁର୍ନୀତିର ଆଉ ଏକ ଫର୍ଦ୍ଦ। ଉଦ୍ୟାନ ବିଭାଗରେ NREGS କାମ ନାଁରେ କୋଟି କୋଟି ଟଙ୍କା ଚଳୁ। ସୁପ୍ରିମକୋର୍ଟ ଯିବ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପ୍ରସଙ୍ଗ, ଦାୟର ହେବ ମାମଲା। କାମ ବନ୍ଦ ପାଇଁ ଚିଠି ଲେଖିଲେ ପ୍ରତ୍ନତତ୍ତ୍ୱ ବିଭାଗ। ସୁପ୍ରିମକୋର୍ଟରେ ଦାମୀ ଓକିଲ ଛିଡ଼ା କରିବାକୁ ରାଜ୍ୟ ସରକାରଙ୍କର ପ୍ରସ୍ତୁତି। ଏସବୁ ଖବର ସହିତ ଆହୁରି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖନ୍ତୁ ଆଜି ସନ୍ଧ୍ୟା 7ଟା ପ୍ରାଇମ ଓଡ଼ିଶା।